ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଶୀ ଷ୍ଟାଇଲରେ ଏଇ ମଟନ୍ ଆଳୁର ଝୋଳଟି ପ୍ରସ୍ତୁତ କରିବା। ଏଇ ମଟନ୍ ଆଳୁ ଝୋଳଟି ପ୍ରସ୍ତୁତ କଲାବେଳେ ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ଛୋଟ ଟିପ୍ସ କହିବି। ଆପଣ ମଟନ୍ କଲାବେଳେ ନିଶ୍ଚୟ ଏଇ ଛୋଟ ଟିପ୍ସଟିକୁ କରନ୍ତୁ, ଦେଖିବେ ଆପଣଙ୍କ ମଟନ୍ର ସ୍ୱାଦ ନିଶ୍ଚୟ ଦ୍ୱିଗୁଣା ବଢ଼ିଯିବ। ପ୍ରଥମେ ମଟନ୍ରେ ଲୁଣ, ହଳଦୀ ଆଉ ତେଲ ଦେଇ ତାକୁ ଗୋଳେଇ ନେବା ଆଉ ଅଧଘଣ୍ଟାଏ ପର୍ଯ୍ୟନ୍ତ ତାକୁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ତା ଭିତରେ ଅଲଗା ପ୍ରିପାରେସନ୍ ଆମେ କରିବା। ମଟନ୍କୁ ସବୁବେଳେ ଆପଣ ଏମିତି ଟିକେ ମ୍ୟାରିନେଟ୍ କରି, ସିମ୍ପଲ୍ ମ୍ୟାରିନେଟ୍ କରି କିଛି ସମୟ ରଖିନିଅନ୍ତୁ, ତାପରେ ମଟନ୍ କରନ୍ତୁ। ଦେଖିବେ ଆପଣଙ୍କ ମଟନ୍ ପୁରା ବହୁତ ବଢ଼ିଆ ବନିବ। ଏଇଠି କଡ଼େଇରେ ମୁଁ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ଏଠି 4ଟି ପିଆଜ ଦେଇଛି, କାରଣ ଏଠି 1.5 କେଜି ମଟନ୍ ଥିଲା। ସେଇ ହିସାବରେ ମୁଁ ଏଠି 4ଟି ବଡ଼ ସାଇଜ୍ର ପିଆଜକୁ ଦେଇ ଭଲ ଭାବେ ତେଲରେ ଏଠି ଆମେ ଭାଜି ନେବା। ଏଇ ତେଲରେ ଭାଜିଲା ପରେ ଆମେ ଭଲ ଭାବେ ଲାଲ ଲାଲ କରି ଆପଣ ଭାଜି ନେବେ, ଯେମିତି ଆପଣ ବିରିୟାନୀ ପାଇଁ ସାଧାରଣତଃ ପିଆଜକୁ ଭାଜନ୍ତି। ଏବେ ଆମେ ଏଇ ଭଜା ହେଇଥିବା ପିଆଜକୁ କାଢ଼ି ନେବା। ପିଆଜକୁ କାଢ଼ି ନେଲା ପରେ ସେଇ ବଳକା ତେଲରେ ଆମେ ଆଳୁକୁ ଭାଜିବା। ଆଳୁ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ଆପଣ ଭାଜି ପାରନ୍ତି। ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଏଇଠି ଆଳୁଟିକୁ ଭାଜି ନେବା। ଆଳୁଟିକୁ ମଧ୍ୟ ଆମେ ଏଠି ଲାଲ ଲାଲ କରି ଭାଜି ନେବା। ଆଳୁଟି ଲାଲ ହେଲା ପରେ ଆମେ ଆଳୁଟିକୁ କାଢ଼ି ନେବା। ଆଳୁଟିକୁ କାଢ଼ି ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଲ ଲାଲ ହେଇଯାଇଛି। ଆପଣ ସବୁବେଳେ ଏମିତି ଚୋପା ଲଗେଇ ମଟନରେ ଆଳୁଟିକୁ ଭାଜିବେ। ଆପଣଙ୍କ ପାଖରେ ଯାହା ଗୋଟା ମସଲା ଥିବ ଆପଣ ଏଠି ଆଡ଼୍ କରିବେ। ମୋ ପାଖରେ ଯାହା ଥିଲା ମୁଁ ଆଡ଼୍ କରିନେଇଛି। ଭଲ ଭାବେ ଏଠି ଜିରାଟିକୁ ଫୁଟିବା ପାଇଁ ଦେବା ଆଉ ଏ ଗୋଟା ମସଲାକୁ ଟିକେ ଭାଜିବା ପାଇଁ ଦେବା। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଚିନି ମଧ୍ୟ ଆଡ଼୍ କରୁଛି। ଚିନି ଟିକେ ଦେଲେ ଆମର ଆର କଲର୍ ବହୁତ ବଢ଼ିଆ ଆସିବ। ଆଉ ଚିନି ଟିକେ ଏଇଠି ମୁଁ ଦେଲି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରନ୍ତି। ଚିନି ଟିକେ ଫେଣ ହେଇ ଆସିଲା ପରେ ଆଉ 3ଟି ପିଆଜ ଏଠି, 3ଟିରୁ 4ଟି ପିଆଜ ଆପଣ ଏଠି କାଟିକି ଲମ୍ବା ଲମ୍ବା ସାଇଜ୍ରେ କାଟି ଭାଜି ନେବେ। ପିଆଜ ଭାଜି ହେବା ଭିତରେ ଆମେ ଏଠି ମସଲା ପ୍ରସ୍ତୁତ କରିବା। ଯେଉଁ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଏଠି ଦେଇଦେବା। ପାଣିରେ ତାକୁ ଗୋଳି ନେବା। ପାଣିରେ ଯଦି ଗୁଣ୍ଡ ମସଲାକୁ ଆମେ ଗୋଳିକି ତରକାରୀରେ ଦେଉଛେ, ଟିକେ ବଟା ମସଲାର ଫ୍ଲେଭର ଆସିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ, ଆଉ ମସଲାଟି ପୋଡ଼ିବାର ମଧ୍ୟ ସମ୍ଭାବନା ନଥିବ। ଏବେ ମସଲାକୁ ଗୋଳେଇ ଆମେ ରଖିଦେବା। ପିଆଜ ଭାଜିବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବା। ଏଇଠି ଦେଖନ୍ତୁ ପିଆଜଟି ଆମର ଭାଜି ହେଇ ଆସିଲାଣି। ପିଆଜଟି ଭାଜିଲା ପରେ ଅଦା, ରସୁଣ ଆଉ କିଛି ଶୁଖିଲା ଲଙ୍କାକୁ ମୁଁ ଗରମ ପାଣିରେ ବତୁରେଇ ନେଇଥିଲି, ତାକୁ ମଧ୍ୟ ଏଠି ମୁଁ ବାଟି ନେଇଛି। ଦେଇକି ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଏଇଠି ଦେଖନ୍ତୁ ମସଲାଟିକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା। ଘୋଡ଼େଇ ଘୋଡ଼େଇ ମିଡ଼ିୟମ୍ ଆଞ୍ଚରେ ଆମେ ମସଲାଟିକୁ କଷି ନେବା। ଏଠି ମସଲାର କଞ୍ଚା ବାସ୍ନା ଗଲା ପରେ ଗୋଳି ରଖିଥିବା ଗୁଣ୍ଡ ମସଲାକୁ ଦେବା ଆଉ ତାକୁ ମଧ୍ୟ ଆମେ ଏଠି ମିଶାଇ ନେବା। ଆଉ ସେଇ ମିଡ଼ିୟମ୍ ଆଞ୍ଚରେ ଏବେ ମସଲାଟିକୁ ଆମେ ଭାଜି ହେବା ପାଇଁ ଛାଡ଼ିବା। ମିଡ଼ିୟମ୍ ଆଞ୍ଚରେ ସବୁବେଳେ ମସଲାଟିକୁ ଆପଣ ଭାଜିବେ। ଆଉ ଏଇଠି ଅଳ୍ପ ଟିକେ ମୁଁ ମଟନ୍ ମସଲା ମଧ୍ୟ ଆଡ଼୍ କଲି। ଗୋଟେ ପ୍ୟାକେଟ୍ର ଅଧା ଏଠି ମୁଁ ଆଡ଼୍ କରିଛି। ଛୋଟ ପ୍ୟାକେଟ୍ ଯେଉଁ ମିଳେ ବା ସେଇ ପ୍ୟାକେଟ୍ର ଅଧା ମୁଁ ଏଠି ଆଡ଼୍ କରି ମସଲା ସହିତ ଭଲ ଭାବେ କଷି ନେଲି। ତାପରେ ଏଠି ମସଲା କଷିଲା ପରେ ମଟନ୍ ଦେବା। ମଟନ୍କୁ ମଧ୍ୟ ଆମେ ଏଠି ମସଲା ସହିତ ଭଲ ଭାବରେ ମିଶାଇ ନେବା। ମଟନ୍କୁ କଷିଲା ବେଳେ ପ୍ରଥମେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ଯେତେ ହାଇ ଟୁ ମିଡ଼ିୟମ୍ରେ ରଖି ମସଲାଟିକୁ ଆପଣ କଷିବେ। ଏଠି ମୋତେ ଅଳ୍ପ ଟିକେ ଲୁଣ ଆଉ ଦରକାର ହେଲା, ମୁଁ ଲୁଣ ମଧ୍ୟ ଆଡ଼୍ କଲି। ଲୁଣ ଟିକେ ଦେଖିକି ଦେବେ, କାରଣ ଆଳୁ ଭାଜିଲା ବେଳେ ଲୁଣ ଦେଇଛେ, ମଟନ୍ରେ ମଧ୍ୟ ଆମେ ଲୁଣ ଗୋଳେଇଛେ। ଏବେ ଘୋଡ଼େଇ ଘୋଡ଼େଇ ମଟନ୍ଟିକୁ କଷିବା ଯେପର୍ଯ୍ୟନ୍ତ ମଟନ୍ର ପାଣି ଅଂଶ ଶୁଖିଯିବ ଆଉ ତେଲ ବାହାରିବା ପର୍ଯ୍ୟନ୍ତ ଆପଣ ମଟନ୍ଟିକୁ କଷିବେ। ଏଇଠି ଦେଖନ୍ତୁ ଧୀରେ ଧୀରେ ମଟନ୍ଟି ଆମର କଷି ହେଇ ଆସିଲାଣି। ଆଉ ମଧ୍ୟ କିଛି ସମୟ କଷି ହେବ। ତାକୁ ଘୋଡ଼େଇକି ମୁଁ ତେଲ ବାହାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ଆପଣ ମଟନ୍ଟିକୁ ମିଡ଼ିୟମ୍ ଆଞ୍ଚରେ ଏମିତି କଷୁଥିବେ। ଏବେ ଦେଖନ୍ତୁ ତେଲ ଗୁଡ଼ିକ ବାହାରିଗଲାଣି ବା ମଟନ୍ରୁ ତେଲ ବାହାରିଲାଣି। ଏବେ ତାକୁ ଆଉ ଗୋଟେ ଥର ଆମେ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଏବେ ଆମେ ସେଥିରେ ରଖିଥିବା ବା ଛାଣି ରଖିଥିବା ପିଆଜକୁ ମଧ୍ୟ ଆମେ ଏଠି ଆଡ଼୍ କରିନେବା। ଆଉ ଏଇଠି ମଧ୍ୟ କିଛି କସ୍ତୁରୀ ମେଥି ଆମେ ଆଡ଼୍ କରିବା। କସ୍ତୁରୀ ମେଥି ଟିକେ ଅଧିକା ମୁଁ ଏଠି ଦେଇଛି, କାରଣ ତାର ଗୋଟେ ଫ୍ଲେଭର ଆସିବ ଆଉ ସେଇ ମଟନ୍ଟି ଖାଇବା ପାଇଁ ମଧ୍ୟ ଲାଗିବ। ଏଇଠି ଦେଖନ୍ତୁ ପିଆଜକୁ ଦେଇଦେବା। ଛାଣି ରଖିଥିବା ପିଆଜକୁ ଏଇ ସମୟରେ ଦେବେ ଆଉ ଆଳୁ ମଧ୍ୟ ଦେଇଦେବା। ସବୁ ଜିନିଷକୁ ଦେଇ ଭଲ ଭାବେ ପ୍ରଥମେ ତାକୁ ମିଶାଇ ନେବା। ଭଲ ଭାବରେ ମିଶାଇ ମିଶାଇ ଆମେ ଏଠି ଆଳୁ ସହିତ ପିଆଜକୁ ବା ମଟନ୍ ସହିତ ପିଆଜକୁ ଭଲ ଭାବେ କଷି ନେବା ଆଉ ଘୋଡ଼େଇକି 1ରୁ 2 ମିନିଟ୍ ପାଖାପାଖି ଆମେ ଛାଡ଼ିବା। ଆଉ ବେଶୀ ସମୟ ନାହିଁ, କାରଣ ମଟନ୍ରୁ ଆମର ତେଲ ବାହାରିଗଲାଣି। ପିଆଜଟି ଏଠି ମିଶିବା ପାଇଁ ଆମେ ଆଉ 1-2 ମିନିଟ୍ ଛାଡ଼ିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ତେଲ ବାହାରିଲାଣି। ଏବେ ଆମେ ମଟନ୍କୁ ମୁଁ ଆଉ ଗୋଟେ ଥର ଗୋଳେଇ ନେବି। ସବୁ ମଟନ୍ ଗୁଡ଼ିକୁ ମୁଁ ଏବେ ପ୍ରେସର କୁକରରେ ଦେବି, କାରଣ ପ୍ରେସର କୁକରରେ ସିଝିବା ପାଇଁ ଟିକେ ସହଜ ହେବ, ବହୁତ ଶୀଘ୍ର ମଧ୍ୟ ସିଝିଯିବ। ସେଥିପାଇଁ ମୁଁ ଆକୁ ଏବେ କାଢ଼ି ସବୁଯାକ ପ୍ରେସର କୁକରରେ ଦେଇଦେଲି। ଆଉ ପ୍ରେସର କୁକରରେ ଦେଲା ପରେ ଏଠି ଗରମ ପାଣି ଦେବା। ଆବଶ୍ୟକ ଅନୁସାରେ ଆପଣ ଗରମ ପାଣି ଦେବେ, ଜମା ବି ଏଠି ଥଣ୍ଡା ପାଣିର ବ୍ୟବହାର କରିବେନି। ଏବେ ଗରମ ପାଣି ଦେଲା ପରେ ଆଉ ଯେଉଁ ବଳକା ମଟନ୍ ମସଲା ଥିଲା ଗୋଟେ ପ୍ୟାକେଟ୍ର, ତାକୁ ଏଠି ଦେଇଦେବା ଆଉ ଏଠି ମିଶାଇ ନେବା ଆଉ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ଆପଣଙ୍କ ମଟନ୍ର କ୍ୱାଲିଟି ଅନୁସାରେ ଆପଣ ଏଠି ପ୍ରେସର ହୁଇସିଲ୍ ଦେବେ। ମୋର ଏଠି 3ରୁ 4ଟି ହୁଇସିଲ୍ ମୁଁ ଆଡ଼୍ କରିବି। 3ଟି 4ଟି ହୁଇସିଲ୍ ଆସିଲା ପରେ ଆମେ ଅଟୋମେଟିକ୍ ପ୍ରେସର ରିଲିଜ୍ ହେବ। ତାପରେ ଆମେ ଏଠି ପ୍ରେସର କୁକରଟିକୁ ଖୋଲିବା। ଦେଖନ୍ତୁ, ପ୍ରେସରକୁ ଖୋଲିଲା ପରେ ମଟନ୍ଟି କେମିତି ଦେଖାଯାଉଛି ଆପଣମାନେ ଦେଖିଲେ ତ ଜାଣିପାରୁଥିବେ। ଏବେ ଆମେ ସେଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିନେବା। ଗରମ ମସଲାରେ ମୁଁ ଏଠି ନେଇଛି ଡାଲଚିନି, ଛୋଟ ଗୁଜୁରାତି ଆଉ ବଡ଼ ବା କଳା ଅଳେଇଚ, ଏହାକୁ ମୁଁ ଗୁଣ୍ଡ କରିଛି। ତାକୁ ଦେଇ ଭଲ ଭାବେ ଏଠି ମୁଁ ମିଶାଇ ନେବି। ମିଶାଇ ନେଲା ପରେ ଏଇ ପ୍ରେସର କୁକରକୁ ଗ୍ୟାସ୍ ଉପରେ ରଖି ଆଉ 1 ମିନିଟ୍ ଖଣ୍ଡେ ମୁଁ ଫୁଟିବା ପାଇଁ ଛାଡ଼ିବି, କାରଣ ଆଉ 1 ମିନିଟ୍ ଖଣ୍ଡେ ଫୁଟିଗଲେ ଆମ ମଟନ୍ଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଏଇ ପିଆଜ ଭଜାଟି ଥରେ ଦେଇ ଦେଖନ୍ତୁ, ଆପଣଙ୍କ ମଟନ୍ର ସ୍ୱାଦ ପୁରା ବଢ଼ିଯିବ ଆଉ ଆର ଗୋଟେ ଅଲଗା ଫ୍ଲେଭର୍ ମଧ୍ୟ ଆସିବ। ଏବେ ଦେଖନ୍ତୁ, ମଟନ୍ଟି ଆମର ଭଲ ଭାବେ ହେଇଗଲାଣି। ଏବେ ଚାଲନ୍ତୁ ମଟନ୍ ଗୁଡ଼ିକୁ ସର୍ଭ କରିନେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି ଆଉ କମେଣ୍ଟ ଦେବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମ।